ସମସ୍ତଙ୍କୁ ନମସ୍କାର। ବାଲିଆପାଳ ବିକାଶ ପରିଷଦ ଯେଉଁ ଅନୁଷ୍ଠାନ ଆମେ ଗଢ଼ିଲୁ, ସେଥିରେ ମୁଖ୍ୟ ଅଙ୍ଗଧାରୀ ଯାହା କହିବା ଆମେ ସତ୍ୟକାମ ମହାନ୍ତି, ସେ ବାଲିଆପାଳ ବିକାଶ ପରିଷଦ ନାଁରେ ଗୋଟେ ମଙ୍ଗ ଧରିଲେ ଏବଂ ଆମ ସମସ୍ତଙ୍କୁ ଏକତ୍ରିତ କରି ଯେଉଁ ଅର୍ଗାନାଇଜେସନ୍ ତିଆରି କଲେ, ତାଙ୍କରି ଆନୁକୂଲ୍ୟରେ ଯେଉଁ ସ୍ୱର୍ଣ୍ଣିମ ସୁବର୍ଣ୍ଣରେଖା ମହୋତ୍ସବ ଆମେ ଗଢ଼ି ଉଠିଲୁ, ତା'ର ଏଇ ସାମ୍ବାଦିକ ସମ୍ମିଳନୀ। ସେଇ ଉଦ୍ଦେଶ୍ୟରେ ଯେଉଁ ସାମ୍ବାଦିକମାନେ, ଯେଉଁ ସାମ୍ବାଦିକ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତତ୍ସହିତ ମୋର ସଦସ୍ୟ ବୃନ୍ଦମାନଙ୍କୁ ମୋର ନମସ୍କାର। ମୋର ଗୋଟେ କହିବା କଥା, ବାଲିଆପାଳରେ ବହୁତ କିଛି ପ୍ରତିଭା ଅଛି, ଯାହାକି ଆମେ ତାକୁ ବହୁତ ଦୂରକୁ ପଠାଇ ପାରୁନାହୁଁ। ଏଇ ବାଲିଆପାଳ ବଣମାଳତୀ ଭଳିଆ ଏଇଠି ରହିଯାଉଛି। ସେଥିପାଇଁ ଯେଉଁ ସ୍ୱର୍ଣ୍ଣିମ ସୁବର୍ଣ୍ଣରେଖା ବାଲିଆପାଳରେ ଆମେ ତିଆରି କଲୁ, କାହିଁକି ଏଇଟା ଗୋଟେ ସୁବର୍ଣ୍ଣରେଖାର ଡିପ୍ ଥଟ୍ ଥିମ୍ କହିଲେ ଚଳେ। ଏବଂ ସେଇଥିରେ ଗୋଟେ ଉତ୍ସବ ଆମେ ଅନୁଷ୍ଠିତ କଲୁ, ଯେଉଁ ଉତ୍ସବରେ ବହୁତ କିଛି ପ୍ରତିଭାମାନଙ୍କୁ ଆମେ ଏକାଠି କରିବା ଏବଂ ତାରକାମାନଙ୍କୁ ଏକାଠି କରିବା। ଯେଉଁ ପିଲାମାନେ ବହୁତ ଦୂରକୁ ଯିବାର ଇଚ୍ଛା ଅଛନ୍ତି କିନ୍ତୁ ଯାଇପାରୁନାହାନ୍ତି, ସେମାନଙ୍କୁ ଆମେ ଏକାଠି କରି ତାଙ୍କୁ ଉତ୍ସାହିତ କରିବା ଏବଂ ବହୁତ ନେତୃଶ୍ରେଣୀୟ ଲୋକଙ୍କୁ ଆଣି ଏଠାରେ ଆପଣଙ୍କ ସାମ୍ନାରେ ଯେଉଁ ତାଙ୍କର ମହତ୍ ବାଣୀ ଆପଣଙ୍କୁ ଶୁଣେଇବେ, ସେମାନଙ୍କୁ ମଧ୍ୟ ଏକାଠି କରିବା। ଯେଉଁଟାକି ଏଠି ବାଲିଆପାଳ ପ୍ରାୟ ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳ ଭିତରେ ଯେଉଁ ବଲିଉଡ଼ ପ୍ରୋଗ୍ରାମ୍ ହେଇନାହିଁ କେବେ କୌଣସି ଉତ୍ସବରେ, ଆମେ ଏଇଟା ପ୍ରଥମ ଥର ପାଇଁ ଏଇ ପଡ଼ିଆରେ ଆପଣଙ୍କୁ ଦେଖେଇବା। ତତ୍ସହିତ ଟଲିଉଡ଼ରେ ବେଙ୍ଗଲୀ ଏବଂ ଓଡ଼ିଆ ସମସ୍ତଙ୍କୁ ତାରକାମାନଙ୍କୁ ଆଣି ଆପଣଙ୍କ ସମ୍ମୁଖରେ ଆମେ ତାଙ୍କର ମହତ୍ଵ ଦୃଶ୍ୟତା ଦେଖେଇବା ଆପଣମାନଙ୍କୁ। ଏଇ ଉଦ୍ଦେଶ୍ୟ ନେଇ ଆମେ ସବୁ ଭାଇମାନେ ସବୁ କହିଗଲେନି ଏବଂ ସବୁ ସଦସ୍ୟବୃନ୍ଦମାନେ ଅଛନ୍ତି ମଧ୍ୟ କିଛି କିଛି କହିବେ। ମୁଁ ଚାହୁଁଛି ଯେଉଁ ଗଣମାଧ୍ୟମରେ ପ୍ରସ୍ଫୁଟିତ କରିବା ପାଇଁ ଏ ଉତ୍ସବର ସମସ୍ତ ଗୁଣଗାରିମାକୁ ଆଗକୁ ବଜାୟ ରଖିବା ପାଇଁ ଆପଣମାନଙ୍କର ସାହାଯ୍ୟ ଆମର ଆଲୋଡ଼ନ ଆମେ ଲୋଡ଼ା କରୁଛୁ। ଆଉ ବାକି ଆମର ଯେଉଁ ସଦସ୍ୟ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଗୋଟେ କଥା କହିବା କଥା, ବହୁତ ଦିନରୁ ଆମେ ବହୁତ ଚେଷ୍ଟା କରି ପରିଶ୍ରମ କରି ଏତିକି ପର୍ଯ୍ୟନ୍ତ ଆଣିଛୁ। ଏ ବର୍ଷା ପାଇଁ ଗୋଟେ ଦିନ ପଛିଗଲା। ତ ଏଇ ଆମର ସଦସ୍ୟ ଭାଇଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆମ ସହିତ ସହଯୋଗ କରନ୍ତୁ। ଆଉ ସାମ୍ବାଦିକ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆମ ଅନୁଷ୍ଠାନରେ ଯୋଗ ଦେଇ ତାକୁ ଉତ୍ସାହିତ କରନ୍ତୁ। ଜୟ ବାଲିଆପାଳ, ଜୟ ଜଗନ୍ନାଥ।